ଆମ୍ବ ଗୋଟିଏ ଏମିତି ଫଳ ଯେ କାହାକୁ ବା ନ ପସନ୍ଦ। କୋଟିଏରୁ ଗୋଟିଏ ଥିବେ ଯାହାର ଆମ୍ବ ଖାଇବା ପାଇଁ କ୍ରେଜ୍ ନଥିବ। ମୁଁ ତ ମ୍ୟାଙ୍ଗୋ ଲଭର। ଯାହାକୁ ଆମ୍ବ ଖାଇବା ପାଇଁ ପସନ୍ଦ ନାହିଁ, ମୋତେ କମେଣ୍ଟରେ ଜଣାଇବେ ଯେ କାହିଁକି ପସନ୍ଦ ନାହିଁ। ବର୍ଷରେ ଥରେ ଆସୁଥିବା ଏହି ଆମ୍ବ ସିଜନରେ ଆମ୍ବର ଭେରାଇଟି ରେସିପିସ୍ ଟ୍ରାଏ ନ କଲେ ଆଉ କି ଲାଭ? ଆପଣମାନେ ତ ଜାଣିଥିବେ ଆମ୍ବ ଖଟାର ରେସିପି, କିନ୍ତୁ ମୋ ପାଇଁ ନୂଆ। ମୋତେ ଜଣେ ଦିଦି ଏହି ଆମ୍ବ ଖଟା ଟେଷ୍ଟ କରିବା ପାଇଁ ଦେଇଥିଲେ। ସିମ୍ପଲ୍ ଆଉ କମ୍ ସାମଗ୍ରୀରେ ଜଲ୍ଦି ବନିଯାଏ। ଟେଷ୍ଟ ଏମିତି କି ଆଚାର ଠାରୁ କିଛି କମ୍ ନାହିଁ। କଢ଼େଇରେ ତେଲ ନେଇ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ଦେଇ ଭଲ ବାସ୍ନା ଆସିବା ଯାଏ ଭାଜିବା। ଅଳ୍ପ ଅଦା ଛେଚି ସେଇ ଫୁଟଣରେ ଦେଇଦେବା। ଅଦାର କଞ୍ଚା ବାସ୍ନା ଗଲା ପରେ କାଟିଥିବା ଆମ୍ବକୁ ଦେଇଦେବା। ସବୁକୁ ମିକ୍ସ କରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରିବା। ପରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିବା। ବଏଲ୍ ଆସିଲେ ସେଥିରେ ଖଟାକୁ ବାଲାନ୍ସ କରିବା ପାଇଁ ଗୁଡ଼ ଦେବା। ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବ ସିଝିଗଲା ପରେ ସେଥିରେ ଭାଜିଥିବା ଜିରାକୁ ଦରଦରା କୋଟି ଦେଇ ଦେଇଦେବା ଆଉ ଅଧ ଚାମଚ କର୍ଣ୍ଣଫ୍ଲୋରକୁ ଅଳ୍ପ ପାଣିରେ ଗୋଳାଇ ଗ୍ରେଭି ହେବା ପାଇଁ ପକାଇବା। ଏତେ ସହଜରେ ରେଡ଼ି ହେଇଯିବ ଆମ୍ବର ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ପୁରା ମିଠା ଆମ୍ବ ଆଚାରର ଟେଷ୍ଟ ଭଳି ଲାଗିବ। ଭାତ ସହିତ କିମ୍ବା ରୁଟି ସହିତ ସର୍ଭ କରି ଏନ୍ଜୟ କରନ୍ତୁ। ଏହି ଆମ୍ବ ଖଟା 2 ଦିନ ଯାଏ ଷ୍ଟୋର୍ କରି ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.